ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆପଣଙ୍କୁ ମୋର ଗୋଟେ ସୁନ୍ଦର ଗାର୍ଡ଼େନ୍ ବ୍ଲଗ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାବା। ଆଉ ଆମ ବଗିଚାରେ ଆମେ ସବୁ ଯାହା ଲଗେଇଥିଲୁ, କିଚେନ୍ ଗାର୍ଡ଼େନ୍ ଏଇଟା ଆମର। ତ ଆମର ଏଇଟା ହେଉଛି ବନ୍ତଳ କଦଳୀ ବା ଆକୁ ତରକାରୀ କଦଳୀ ମଧ୍ୟ ବହୁତ ଲୋକ କୁହନ୍ତି। ଆଉ ଛୋଟ ଛୋଟ କାନ୍ଦି ହେଇଛି। ତାପରେ ଏଇଟା ଗୋଟେ ପାଚିଲା କଦଳୀ। ଆମର ଏଇଠୁ ଘରର ଖର୍ଚ୍ଚ ସବୁ ଏଇଠୁ ବାହାରି ପଡ଼େ। ତ ବାଡ଼ିରେ ଲଗା ହେଇଥିବା ଜିନିଷ ସତରେ ବି ବହୁତ ସୁନ୍ଦର। ଆଉ ବାବା ଆମର ସବୁଦିନ ପାଣି ଦିଅନ୍ତି, ମୁଁ ବି ମଧ୍ୟ କେବେ କେବେ ପାଣି ଦିଏ ଗଛରେ। ବହୁତ ସୁନ୍ଦର ହେଇଛି ଆଉ ଆର ଟେଷ୍ଟ ନା ବହୁତ ମିଠା। ଏଇଟା ହେଲା ଗୋଟେ ପାଚିଲା କଦଳୀ, G9 variety, grade 9 ବୋଲିବାକୁ କୁହନ୍ତି ହେଲା। ଆଉ ବହୁତ ସୁନ୍ଦର, ମାନେ ବହୁତ ମିଠା, ଏ କଦଳୀଟା ବହୁତ ମିଠା। ଏ ଦେଖନ୍ତୁ, କାନ୍ଦିରୁ ଅଖାଟା ବାହାରୁଛି, କାନ୍ଦିଟା ବାହାରୁଛି। ବହୁତ ସୁନ୍ଦର ଏ କଦଳୀ, ବହୁତ ମିଠା, ଟେଷ୍ଟ ନା ବହୁତ, ମାନେ ଆପଣଙ୍କ ପାଟିରୁ ଛାଡ଼ିବନି, ବହୁତ ମିଠା। ଦେଖନ୍ତୁ କେତେ ବଡ଼ ହେଇଛି ଏଇଟା। 7-8 ଫେଣା ବାହାରେ। ଗୋଟେ ଫେଣାରେ ପାଖାପାଖି 25ଟା ଖଣ୍ଡେ, 18ଟା 25ରୁ 25ଟା ଭିତରେ କଦଳୀ ରହେ। ଦେଖିପାରୁଥିବେ, ପୁରା ଗ୍ରୀନ୍ ଭେରାଇଟିଟା। ଏଇଟା ପାଚି ଯାଇଛି ଅଲରେଡ଼ି, ଏଇଟା ପାଚି ଯାଇଛି। ଆଜି ମଧ୍ୟ ଆଉ ଗୋଟେ କଦଳୀ କାନ୍ଦି ତୋଳା ହେଲା। ଏଇଟା ଦେଖନ୍ତୁ, 2ଟା ଆଉ ଗୋଟେ କଦଳୀ କାନ୍ଦି ତୋଳା ହେଲା। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି କଖାରୁ ଗଛ ଲାଗିଛି। ଏବେ ନୂଆ ନୂଆ ସବୁ ଆମେ କଖାରୁ ଲଗେଇଛୁ, ତ ଫଳିଲେ ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ଆଉ ଗୋଟେ କଦଳୀ କାନ୍ଦି ତୋଳା ହେଉଛି। ଏଇଟା ମଧ୍ୟ ସେ G9 ଭେରାଇଟିର। ଆପଣମାନେ ମଧ୍ୟ ନିଜ ବାଡ଼ି ବଗିଚାରେ ଏମିତି କିଛି କିଛି ପନିପରିବା ଚାଷ କରନ୍ତୁ, ଯେତେବେଳେ ତୋଳିବେ ଆପଣଙ୍କୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ପରିଶ୍ରମର ଫଳ ସଦାବେଳେ ବହୁତ ମିଠା ଥାଏ। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।